ବର୍ତ୍ତମାନର ଏକ ବଡ଼ ଖବର ପଞ୍ଚାୟତ ନିର୍ବାଚନକୁ ନେଇ ଗୋଷ୍ଠୀ ବିବାଦ ତେଜିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ହିଂସାକାଣ୍ଡର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଠେଙ୍ଗା ଓ ପଥର ମାଡ଼ରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର ପଞ୍ଚାୟତ ନିର୍ବାଚନକୁ ନେଇ ଗୋଷ୍ଠୀ ବିବାଦ ତେଜିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ହିଂସାକାଣ୍ଡର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଠେଙ୍ଗା ଓ ପଥର ମାଡ଼ରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର ପଞ୍ଚାୟତ ନିର୍ବାଚନକୁ ନେଇ ଗୋଷ୍ଠୀ ବିବାଦ ତେଜିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ହିଂସାକାଣ୍ଡର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଠେଙ୍ଗା ଓ ପଥର ମାଡ଼ରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ବର୍ତ୍ତମାନର ଏକ ବଡ଼ ଖବର ପଞ୍ଚାୟତ ନିର୍ବାଚନକୁ ନେଇ ଗୋଷ୍ଠୀ ବିବାଦ ତେଜିବାରେ ଲାଗିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ବାସୁଦେବପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଘଟଣା ସାମ୍ନାକୁ ଆସିଛି। ହିଂସାକାଣ୍ଡର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଠେଙ୍ଗା ଓ ପଥର ମାଡ଼ରେ 6 ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗ୍ରାମରେ ଏବେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।